ଟି-20 ୱାର୍ଲଡ କପ୍ରେ ବିରାଟ କୋହଲି ୟୁନିଭର୍ସ ବସ୍ କ୍ରିସ୍ ଗେଲ୍ଙ୍କ ରେକର୍ଡ ଭାଙ୍ଗିଛନ୍ତି। ବିରାଟ କୋହଲି ନେଦରଲ୍ୟାଣ୍ଡ ବିପକ୍ଷରେ ଅର୍ଦ୍ଧଶତକ ହାସଲ କରି କିଛି ଖାସ୍ ରେକର୍ଡ ମଧ୍ୟ ନିଜ ନାମରେ ବନାଇଛନ୍ତି। ନେଦରଲ୍ୟାଣ୍ଡ ବିପକ୍ଷରେ ସିଡନୀଠାରେ ଖେଳାଯାଇଥିବା ସୁପର 12 ମ୍ୟାଚ୍ରେ କୋହଲି 44 ବଲ୍ରେ ତିନୋଟି ଚୌକା ଏବଂ ଦୁଇଟି ଛକା ମାଧ୍ୟମରେ 62 ରନ୍ର ଅପରାଜିତା ପାରି ଖେଳିଥିଲେ। ଏହି ଅର୍ଦ୍ଧଶତକ ସହ ବିରାଟ କୋହଲି ଟି-20 ୱାର୍ଲଡ କପ୍ ଇତିହାସରେ ସବୁଠାରୁ ଅଧିକ ରନ୍ ବନାଇବାରେ ଦ୍ୱିତୀୟ ଖେଳାଳି ହୋଇଛନ୍ତି। ସେ 21 ପାରିରେ 89 ଏଭରେଜ ସହ 989 ରନ୍ ବନାଇଛନ୍ତି, ଯେଉଁଥିରେ 12ଟି ଅର୍ଦ୍ଧଶତକ ସାମିଲ ଅଛି। ଏହି ମାମଲାରେ ସେ କ୍ରିସ୍ ଗେଲ୍ଙ୍କ ରେକର୍ଡ ମଧ୍ୟ ଭାଙ୍ଗି ଦେଇଛନ୍ତି। କ୍ରିସ୍ ଗେଲ୍ ଟି-20 ୱାର୍ଲଡ କପ୍ରେ 965 ରନ୍ ବନାଇ ଦ୍ୱିତୀୟ ସ୍ଥାନରେ ରହିଥିଲେ। ବର୍ତ୍ତମାନ ବିରାଟ କୋହଲି 989 ରନ୍ ବନାଇବା ସହ ତାଙ୍କ ରେକର୍ଡକୁ ଭାଙ୍ଗି ଦେଇଛନ୍ତି। ଶ୍ରୀଲଙ୍କାର ମାହେଲା ଜୟବର୍ଦ୍ଧନେ ଏହି ଲିଷ୍ଟରେ 1016 ରନ୍ ସହ ପ୍ରଥମ ସ୍ଥାନରେ ରହିଛନ୍ତି। ବିରାଟ କୋହଲି ବର୍ତ୍ତମାନ ଟି-20 ୱାର୍ଲଡ କପ୍ରେ ଦୁଇଟି ମ୍ୟାଚ୍ରେ 144 ରନ୍ ବନାଇଛନ୍ତି ଏବଂ ଦୁଇଟି ଯାକ ମ୍ୟାଚ୍ରେ not out ରହିଛନ୍ତି। ବର୍ତ୍ତମାନ ବିରାଟ କୋହଲିଙ୍କ ପାଖରେ ଜୟବର୍ଦ୍ଧନଙ୍କ ରେକର୍ଡ ଭାଙ୍ଗି ଟି-20 ୱାର୍ଲଡ କପ୍ରେ ସର୍ବାଧିକ ରନ୍ ବନାଇବାର ରେକର୍ଡ ନିଜ ନାମରେ କରିବାର ସୁଯୋଗ ରହିଛି।